ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱପ୍ନାସ୍ ବ୍ଲଗ୍ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ସାଙ୍ଗମାନେ, ଏ ଭିଡ଼ିଓଟା ଏବେର ନୁହଁ। ମୁଁ ଯେବେ ପ୍ରିଭିୟସ୍ ଥର ଘରକୁ ଯାଇଥିଲି, ଯାହାହେଲେ 3-4 ମନ୍ଥସ୍ ପୂର୍ବର ହେବ, ସେବେର ତ ଅଲରେଡ଼ି ସୁଟ୍ ହେଇକି ଥିଲା। ତ ମୁଁ ଏମିତି ଅପଲୋଡ଼ କରିବି କରିବିନି ଏମିତି ହେଇକି ଫାଇନାଲି ଅପଲୋଡ଼ କଲି, କାରଣ ଅଲରେଡ଼ି ମୁଁ ସବୁ ସୁଟ୍ ହିଁ କରିଦେଇଥିଲି ଆଉ ଏଡ଼ିଟିଂ କରିବାକୁ ଖାଲି ଟିକେ ଟାଇମ୍ ହେଉନଥିଲା ବୋଲି ଲେଟ୍ ହେଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ସାଙ୍ଗମାନେ, ଏବେ ଆମେ ରଣପୁର ମାର୍କେଟ ଉପରେ ଅଛୁ ଆଉ ଏଇଠୁ ଦେଖନ୍ତୁ ରାଜବାଟୀ ଆଉ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ମୁଁ ଆଉ ଟିକେ ଆଗକୁ ଯାଏ, ଆପଣମାନଙ୍କୁ ଜୁମ୍ କରିକି ଦେଖେଇବି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରଣପୁର ଜଗନ୍ନାଥ ମନ୍ଦିର ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ବି କୁହନ୍ତି। ଆଉ ଏଇଟା ହେଉଛି ରଣପୁର ରାଜବାଟୀ। ଏଇଟା ହେଉଛି ମନ୍ଦିରର ସାମ୍ନାଟା। ସାଙ୍ଗମାନେ, ଏବେ ବାବା ଆଉ ମୁଁ ଯାଉଛୁ ମଣିନାଗ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ମଣିନାଗ ମନ୍ଦିରର ପ୍ରବେଶ ଦ୍ୱାର, ମାନେ ଏଇଠୁ ଷ୍ଟାର୍ଟ ହେଲା ରାସ୍ତା। ଆଉ ଦୁଇଟା ଅଛି, ଉପର ମଣିନାଗ, ତଳ ମଣିନାଗ। ପ୍ରଥମେ ଆମେ ଉପର ମଣିନାଗ ଯିବା ହାରି, ତାପରେ ଆସିଲା ବେଳକୁ ମୁଁ ଆପଣମାନଙ୍କୁ ତଳ ମଣିନାଗ ଦେଖେଇବି। ଆଉ ଏଇଟା ହେଉଛି ମୋ ସ୍କୁଲ ସାଙ୍ଗମାନେ। ଏଇଠି ମୁଁ 7ରୁ 10th ଯାଏ ପଢ଼ିଛି। ଏଇଠି ଟିକେ ଆମେ ରହିଲୁ ସାଙ୍ଗମାନେ, ପାଣି ବଟଲ ହେରିକା ନେବା ପାଇଁ, ପାହାଡ଼ ଉପରକୁ ଯିବା ନା। ଆଉ ଏଇଟା ହେଉଛି ଆମ ସ୍କୁଲର ଛକ। ଏଇଠୁ ମୁଁ ଚାଲି ଚାଲି ସ୍କୁଲ ଆସେ। ଏଇଟା ହେଉଛି ମୋ ସ୍କୁଲ। ଆଉ ଏଇଠି ସବୁ ଦହିବରା, ଗୁପଚୁପ ହେରିକା ରୁହେ। ଆଉ ଏଇ ଯେଉଁ ଦୋକାନଟା ଦେଖୁଛନ୍ତି ସାମ୍ନାରେ, ଏଇଠୁ ରିସେସ୍ରେ ଆମେ କିଣିକି ଖାଉ ସବୁ ସାଙ୍ଗମାନେ ଆସିକି। ଆଉ ଏପଟେ ସିଧା ପୁରା ଆମ ସ୍କୁଲର ହଷ୍ଟେଲ ଅଛି ଲେଫ୍ଟ ସାଇଡ଼୍ରେ, ଆଉ ସାମ୍ନାକୁ ମଣିନାଗ ପାଇଁ ରାସ୍ତା। ଆମେ ଯିବା ଏବେ ସିଆଡ଼େ। ଆଉ ଏସବୁ ଦେଖିଲା ମାନେ ପୁରୁଣା ଦିନ ସବୁ ମନେ ପଡ଼ିଯାଉଛି। ସାଙ୍ଗମାନେ, ଦେଖନ୍ତୁ, ସେଠୁ ଆମେ ସିଧା ଆସିଲୁ ଆଉ ଏଇଠି ସାମ୍ନାରେ ଯେଉଁ ପାହାଡ଼ଟା ଦେଖାହେଉଛି, ଆମେ ସେଇ ପାହାଡ଼ ଉପରକୁ ହିଁ ଯିବା। ସେଟା ହେଉଛି ଉପର ମଣିନାଗ ଆଉ ତା ତଳେ ଅଛି ତଳ ମଣିନାଗ। ତ ଆମେ ପ୍ରଥମେ ଉପର ମଣିନାଗ ଯିବା। ତ ଏଇଟା ହେଉଛି ଗେଟ୍ଟା, ଲେଖା ହେଇଛି ମା ମଣିନାଗ ମନ୍ଦିର, ରଣପୁର। ତ ଏଇ ସାମ୍ନା ଆମେ ଯିବା ଏବେ, ଏଇଠୁ ଆଉ ଅଳ୍ପ ବାଟ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପାହାଡ଼ ଦେଖାହେଉଛି, ଆମେ ପୁରା ଏଇ ପାହାଡ଼ ଉପରକୁ ଏବେ ଯିବା। ଆଉ ୟା ଉପରୁ ଭ୍ୟୁ ପୁରା ମାନେ ମସ୍ତ ଆସେ, ମାନେ ବଢ଼ିଆ ଦେଖାଯାଏ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଠୁ ଆମର ଷ୍ଟାର୍ଟ ହେଇଗଲା ମଣିନାଗ। ଦେଖନ୍ତୁ, ଏଇଟା ହେଉଛି ତଳ ମଣିନାଗ ଆଉ ଏବେ ଆମେ ଯିବା କିନ୍ତୁ ଉପର ମଣିନାଗ। ଏଇଠୁ ଟିକେ ଦେଖିଦିଅନ୍ତୁ, ମୁଁ ଆସିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଉପର ମଣିନାଗକୁ ଯିବା ପାଇଁ ରାସ୍ତା। ତ ଏଇଠୁ ଏବେ ପାହାଡ଼ ଆମେ ଚଢ଼ିବା, ମାନେ ଏଇଠୁ ଏବେ ଷ୍ଟାର୍ଟ ହେଇଗଲା ପାହାଡ଼ ଉପରକୁ ଆମର ଜର୍ଣ୍ଣି। ଉପର ମଣିନାଗର ଏବେ ରାସ୍ତା କାମ ଚାଲିଛି ସାଙ୍ଗମାନେ। ଆଗରୁ ବି ବନା ହେଇଥିଲା, ହେଲେ ପାହାଡ଼ ଉପରୁ ସବୁ ବଡ଼ ବଡ଼ ପଥର ହେରିକା ପଡ଼ିକି ଆଉ ବି ସବୁ ଗାଡ଼ି ହେରିକା ଯାଏ ଯେ ରାସ୍ତା ଏବେ ଖରାପ ହେଇଯାଇଛି ପୁରା। ସେଥିପାଇଁ ପୁଣି ଥରେ ରାସ୍ତା କାମ ଚାଲିଛି। ଆଉ ସାଇଡ଼୍ରେ ଡ୍ରେନ୍ ବି ବନା ହେଉଛି ପାଣି ଯିବା ପାଇଁ। ଦେଖନ୍ତୁ, ଏବେ ଆମେ ଅଲମୋଷ୍ଟ ଉପରକୁ ଆସି ସାରିଲୁଣୁ ସାଙ୍ଗମାନେ। ଆଉ ଦେଖନ୍ତୁ ରାସ୍ତା କେଉଁ ଭଳିଆ ହେଇଛି। ମାନେ ବାଇକ୍ରେ ଆସିଲେ ତ ଗୋଟେ କଥା, କିନ୍ତୁ କାର୍, ବୋଲେରୋ ନେଇକି ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଡର ଲାଗିବ, କାରଣ ସାଇଡ଼୍ରେ କିଛି ନାହିଁ ବାଡ଼ା ଫାଡ଼ା। ଆଉ ତଳର ଭ୍ୟୁଟା ମୁଁ ଆପଣମାନଙ୍କୁ ଆଗରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇଠି ରହିକି ଦେଖେଇବି ଯେ ଉପରୁ ତଳର ଭ୍ୟୁଟା କେମିତି ଆସୁଛି, ଆପଣମାନେ ଦେଖିବେ। ଆଉ ଏଠି ସାଇଡ଼୍ରେ ସବୁ ମାନେ ସକାଳୁ ସକାଳୁ ଆସିଲେ ମୟୂର ହେରିକା ବି ସବୁ ଆସନ୍ତି, ମାନେ ପୁରା ଜଙ୍ଗଲ ପାହାଡ଼ ଜାଗାଟା ନା, ସେଥିପାଇଁ। ଆହୁରି ବି ଉପରକୁ ଯିବା ଆମେ ସାଙ୍ଗମାନେ। ଏଇଠି ଖାଲି ଆମେ ରହିଲୁ ଯେ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖେଇବି ବୋଲି। ଏଇଟା ହେଉଛି ଗୋଟେ ଭ୍ୟୁ ପଏଣ୍ଟଟା। ତ ଦେଖନ୍ତୁ ଏଇଠୁ ତଳର ଭ୍ୟୁ। ଆମେ କେତେ ଉପରେ ଅଛେ ଏବେ, କେତେ ଉପରକୁ ପଳେଇ ଆସିଲାଣି। ଏଇଠି ଟିକେ ଗଛ ଗୁଡ଼ା ରହିଯାଉଛି ବୋଲି ଭଲସେ ଦେଖାଯାଉନି। ମୁଁ ଆଉ ଟିକେ ଆଗକୁ ଯାଇ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ପୁରା ଦେଖାଯାଉଛି। ଦେଖନ୍ତୁ, ପୁରା ରଣପୁର ଏଇଠୁ ଦେଖାଯାଉଛି ଆଉ ତା ଆଖପାଖ ଗାଁ ଗୁଡ଼ା ବି। ଏ ତ କିଛି ନୁହଁ, ଆହୁରି ବି ଉପରକୁ ଆମେ ଯିବା ଏବେ। ସାଙ୍ଗମାନେ, ଏବେ ଆମେ ପୁରା ଉପରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଉପର ମଣିନାଗ ମନ୍ଦିର ଏଇଟା। ଆଉ ଚାଲନ୍ତୁ, ଏବେ ଆମେ ମନ୍ଦିର ଉପରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ତାପରେ ମୁଁ ଉପରୁ ଆପଣମାନଙ୍କୁ ଭିୟୁ ଦେଖେଇବି, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ ମନ୍ଦିର, ଏବେ ଆମେ ପହଞ୍ଚିଗଲୁ ପୁରା ଉପରେ। ଚାଲନ୍ତୁ ମାଆଙ୍କୁ ପ୍ରଥମେ ଦର୍ଶନ କରିନେବା। ଏପଟେ ଦେଖନ୍ତୁ, ଏଇଟା ହେଉଛି ପୁରା ମାନେ ମନ୍ଦିରଟା। ଆମେ ତ ଦର୍ଶନ କରିନେଲୁ ମାଆଙ୍କୁ, ଏବେ ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ ମା ମଣିନାଗେଶ୍ୱରୀଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମା ମଣିନାଗେଶ୍ୱରୀ, ଉପର ମଣିନାଗରେ ମା। ଦେଖିଲେ? ଆଉ ଏପଟେ ସବୁ ପାହାଡ଼ର ଯାହା ଭିୟୁ ଏନ୍ଜୟ କରିବା କଥା, ଆଉ କିଛି ନାହିଁ। ଏଇଟା ହେଉଛି ପୁରା ମନ୍ଦିରଟା, ଆଉ ଆଖପାଖରେ ଖାଲି ସବୁ ପାହାଡ଼ ପର୍ବତ ହିଁ ଅଛି। ଶୀତ ଦିନରେ ଲୋକମାନେ ସବୁ ଭୋଜି କରନ୍ତି ଏଠି, ଆଉ ବେସିକାଲି ଭିୟୁ ପାଇଁ ହିଁ ଆସନ୍ତି। ବହୁତ ପାହାଡ଼ ପର୍ବତ ଦେଖାଯାଏ ଆଉ ପୁରା ଶାନ୍ତି ଲାଗେ। ଆଉ ଏତିକି। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଗୋଟେ ପଥରରେ ବନା ହେଇଛି, ଏଇଟା ହେଉଛି ଗୋଟେ ଭ୍ୟୁ ପଏଣ୍ଟ। ଆଉ ଶୀତ ଦିନେ ବି ଏଇଠି ଲୋକମାନେ ନିଆଁ ଫିଆଁ ଲଗେଇକି ପୁରା ଏନ୍ଜୟ କରନ୍ତି। ଆଉ ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା, ଏଇଠୁ ପୁରା ବଢ଼ିଆ ନଜାରା ଆସେ। ଖାଲି ବାଦଲ ଗୁଡ଼ା ଢାଙ୍କିକି ରଖିଛି ବୋଲି ତଳଟା ଏତେ ଭଲସେ ଦେଖାଯାଉନି, ନହେଲେ ଏଇଠୁ ପୁରା ରଣପୁର ଆଉ ତା ଆଖପାଖ ଗାଁ ସବୁ ଦେଖାଯାଏ ଏଇଠୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରା ଉପର ମଣିନାଗ ଉପର ଭିୟୁ। ଆଉ ମୋ କ୍ୟାମେରାରେ ଏତେ ଭଲସେ କ୍ୟାପଚର୍ ହେଇପାରୁନି, କିନ୍ତୁ ମାନେ ପୁରା ମସ୍ତ ଅଛି ଭିୟୁ। ଏବେ ଆମେ ଯାଉଛୁ ଉପର ମଣିନାଗରୁ ତଳ ମଣିନାଗ। ତ ଚାଲନ୍ତୁ ଆପଣମାନଙ୍କୁ ତଳ ମଣିନାଗ ଦେଖେଇବି। ଆଉ ରାସ୍ତା ପୁରା ଖତରନାକ ଅଛି, ଆଉ ଉପରୁ ତଳକୁ ଖସିଲା ବେଳକୁ ବହୁତ ଜୋର ଡର ଲାଗୁଛି। ଗାଡ଼ି ବି ବହୁତ ସ୍ପିଡ଼ରେ ଚାଲିଛି, ଆଉ ରାସ୍ତା ବି ପୁରା ଆବଡ଼ ଖାବଡ଼, ସେଥିଲାଗି ଡର ଲାଗୁଛି ଟିକେ। ଆଉ ପବନ ବି ପୁରା ଜୋର ହେଉଛି। ସାଙ୍ଗମାନେ, ଏଇଟା ହେଉଛି ତଳ ମଣିନାଗ ମନ୍ଦିର। ଦେଖନ୍ତୁ, ଉପର ମଣିନାଗ ଦେଖିଥିଲେ, ଏଇଟା ହେଉଛି ତଳ ମଣିନାଗ ମନ୍ଦିର। ଚାଲନ୍ତୁ ପାଖରୁ ଦେଖିବା। ସାଙ୍ଗମାନେ, ଏଇ ତଳ ମଣିନାଗର ଗୋଟେ ଷ୍ଟୋରି ବି ଅଛି। ଆଗରୁ ତଳ ମଣିନାଗ ନଥିଲା, କେବଳ ଉପର ମଣିନାଗ ହିଁ ଥିଲା। ତ ନନା ଯାଆନ୍ତି ସବୁବେଳେ ଉପରକୁ, ରାସ୍ତାଘାଟ ବି କିଛି ହେଇନଥିଲା। ସେ ଜଙ୍ଗଲରେ ଜଙ୍ଗଲରେ ହିଁ ପୂଜାରୀ ଯାଆନ୍ତି ଉପର ମଣିନାଗ ମାଆଙ୍କୁ ପୂଜା କରିବା ପାଇଁ, ହେଲା। ତ ଏମିତି ପୂଜାରୀ ଯାଇ ବି ପାରନ୍ତିନି ବେଳେବେଳେ ମାଆଙ୍କୁ ପୂଜା କରିବା ପାଇଁ, ଆଉ ମାଆଙ୍କ ପୂଜା ଅର୍ଚ୍ଚନାରେ ବି ବାଧା ସୃଷ୍ଟି ହେଲା। ସେଥିପାଇଁ ମାଆ ଉପରୁ ଗୋଟେ ସୁନା କଳସୀ ଗଡ଼େଇଥିଲେ, ଆଉ ସେ ସୁନା କଳସୀ ଗଳି ଗଳି ଆସି ଯେଉଁଠି ବି ପଡ଼ିଲା, ସେଇଠି ତଳ ମଣିନାଗ ମନ୍ଦିର ତିଆରି ହେଲା। ତ ଏଇଟା ହେଉଛି ଏଇ ତଳ ମଣିନାଗ ମନ୍ଦିରର ଷ୍ଟୋରି, ଯାହା ମୁଁ ଶୁଣିଛି। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଦର୍ଶନ କରିନିଅନ୍ତୁ ସାଙ୍ଗମାନେ ମାଆଙ୍କର। ଇଏ ହେଉଛନ୍ତି ମା ତଳମଣି ନାଗେଶ୍ୱରୀ, ଦର୍ଶନ କରିନିଅନ୍ତୁ। ସାଙ୍ଗମାନେ, ମାଆଙ୍କ ଦର୍ଶନ ସରିଲା ଭଲରେ ଭଲରେ। ଆଉ ଚାଲନ୍ତୁ ଏବେ ଯିବା ଭିତରକୁ ଟିକେ, ମୁଁ ଆହୁରି ବି ବହୁତ କିଛି ଜିନିଷ ଦେଖେଇବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଭାବୁଥିବେ ଯେ ତଳ ମଣିନାଗ ମନ୍ଦିର ତ ଦେଖିଦେଲୁ, ମାଆଙ୍କ ଦର୍ଶନ ବି ସରିଗଲା, ତ ଆଉ ପୁଣି କ'ଣ? ନାଇଁ ସାଙ୍ଗମାନେ, ଆହୁରି ବି ବହୁତ କିଛି ଅଛି ଦେଖିବା ପାଇଁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଗରେ ଗାଡ଼ି ଥୋଇକି ଆମେ ଯିବା। ସାଙ୍ଗମାନେ, ଏଇଠି ଗାଡ଼ି ରଖିକି ଆଉ ସେଠି ଯେଉଁ ଲୋକମାନେ ଠିଆ ହେଇଛନ୍ତି, ସେଇ ଯାଏ ଚାଲିକି ଯିବା। ଆଉ ତାପରେ ଆପଣମାନେ ସମସ୍ତେ ଦେଖିବେ ମୁଁ ଆପଣମାନଙ୍କୁ କ'ଣ ଦେଖିବାକୁ ଆଣିଛି। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲେ ସେ ପ୍ଲେସ୍ରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ କହୁଥିଲି। ଆଉ ଆପଣମାନେ ଏବେ ନିଜେ ଦେଖନ୍ତୁ, ଏ ଜାଗାଟା କେମିତି ଲାଗୁଛି କହିବେ ସବୁ କମେଣ୍ଟରେ। ଦେଖୁଛନ୍ତି, ଏ ଯେଉଁ ହନୁମାନଙ୍କର ବଡ଼ ଷ୍ଟ୍ରକ୍ଚରଟା ଦେଖୁଛନ୍ତି, ଏଇଟା ପୁରା ଗୋଟେ ପାହାଡ଼ କଟା ହେଇକିନା ବନା ହେଇଛି। ଆଉ ଏଇଟା ବନେଇବାକୁ ପୁରା 6 ମାସ ଖଣ୍ଡେ ଟାଇମ୍ ଲାଗିଥିଲା ସାଙ୍ଗମାନେ। ଆଉ ଏ ଯେଉଁ ସାମ୍ନାକୁ ହନୁମାନ ଅନେଇଛନ୍ତି, ସେ ସାମ୍ନାରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ତିଆରି କରାହେଇଛି। ଆଉ ଏଠି ଦୁଇଟା କୁଣ୍ଡ ଅଛି, ଏପଟେ ଗୋଟେ, ସେପଟେ ଗୋଟେ। ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ ଦେଖିଲେ ନା, ଆଉ ଗୋଟେ ସେପଟେ ଅଛି। ରୁହନ୍ତୁ, ମୁଁ ଯାଉଛି। ଦେଖୁଛନ୍ତି କେତେ ମାନେ ବଡ଼ ହନୁମାନଙ୍କ ଷ୍ଟ୍ରକ୍ଚରଟା? ଏଇଟା ଗୋଟେ କୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି କେତେ ମାନେ ପୁରା ବଡ଼ ହନୁମାନଙ୍କ ଷ୍ଟ୍ରକ୍ଚରଟା? ଆଉ ତାଙ୍କ ସାମ୍ନାରେ ପୁରା ଶ୍ରୀରାମଙ୍କ ମନ୍ଦିର ବନା ହେଇଛି ପାହାଡ଼ ଉପରେ। ଆଉ ଏଠି ଯେଉଁ କୁଣ୍ଡ ଦେଖିଲେନି ସାଙ୍ଗମାନେ, ଏଇ ଯେଉଁ କୁଣ୍ଡ, ଏଠୁ ସବୁ ଖରାଦିନେ ପଶୁପକ୍ଷୀମାନେ ଆସନ୍ତି ଆଉ ପାଣି ପିଅନ୍ତି। ମୁଁ ଚାଲିଲି ସାଙ୍ଗମାନେ ହନୁମାନଙ୍କ ପାଖକୁ। ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଏରିଆର ଭିୟୁଟା ଦେଖାଉଛି, ଦେଖନ୍ତୁ। ଏ ଏରିଆରେ ନା ସାଙ୍ଗମାନେ, ମାନେ ବହୁତ ଶାନ୍ତି ଲାଗେ। ମନ୍ଦିର ବି ଅଛି, ହନୁମାନଙ୍କର ଏତେ ବଡ଼ ଷ୍ଟ୍ରକ୍ଚର, ବଢ଼ିଆ ଲାଗେ ଏ ଜାଗାଟା। ଉପର ମଣିନାଗ ଅପେକ୍ଷା ତ ମୋତେ ତଳ ମଣିନାଗ ହିଁ ଭଲ ଲାଗେ। ଚପଲ ତଳକୁ ରଖି ସେଲ୍ଫି ନିଅ କି ଯାହା ନିଅ ସେ ନିଅ। ଚପଲ ତଳକୁ ରଖିକି ଫଟୋ ଉଠା। ଏଇଠି ଏଇଟା ହେଉଛି ଶ୍ରୀରାମଙ୍କ ମନ୍ଦିର, ପାହାଡ଼ ଉପରେ ବନା ହେଇଛି, ପୁରା ହନୁମାନଙ୍କ ଆଖି ସାମ୍ନା। ମାନେ ହନୁମାନ ପୁରା ଯୁଆଡ଼କୁ ଅନେଇଛନ୍ତି, ସେ ସିଧାରେ ପୁରା ବନା ହେଇଛି ଏ ରାମ ମନ୍ଦିରଟା। ମୁଁ ଜୁମ୍ କରୁଛି, ରୁହନ୍ତୁ। ଦେଖିଲେ? ଆଉ ଏପଟକୁ ଇଆଡ଼େ ଗଲେ ଏଇଟା ଯେଉଁ ଦେଖାହେଉଛି ଘର ଭଳିଆ, ଏଇଠି ଯଜ୍ଞ ହେରିକା ହୁଏ। ବିଶ୍ୱଶାନ୍ତି ମହାଯଜ୍ଞ ହଉ, ଆଉ ବି ବହୁତ ଯଜ୍ଞ ଏଇଠି ପୂଜା ପାଠ ହେଲେ ଏଇଠି କରାହୁଏ। ଆଉ ଏପଟେ ପାହାଡ଼ଟା। ଆଉ ଏଇଠି ନା ମାନେ ଏଇଟା ପାହାଡ଼ଟା ନା, ମାନେ ପାହାଡ଼ ଉପରୁ ବି ବହୁତ ମାନେ ଜଙ୍ଗଲି ଜୀବଜନ୍ତୁ ମାନେ ସବୁ ବାହାରନ୍ତି, ତ ସେଥିପାଇଁ ଡର ଥାଏ ଏଠି ପ୍ରାୟ, ଆଉ ନହେଲେ କିଛି ନାହିଁ। ବଢ଼ିଆ ପୁରା ଶାନ୍ତିପୂର୍ଣ୍ଣ ପ୍ଲେସ୍ଟା। ଆରାମସେ ଆସିବେ, ବସିବେ, ଦର୍ଶନ କରିବେ, ଯିବେ। ଆଉ ଏଇଟା ତ ଯଜ୍ଞ ହେରିକା ହୁଏ, ଦେଖେଇଲି। ଆଉ ଏଇଠି ଏଇଟା ହେଉଛି ଯଜ୍ଞ କୁଣ୍ଡଟା। ଆଉ ସାମ୍ନା ଏତିକି ଅଛି, ବାକି ୟା ତଳେ ପୁରା ଅସନା କରିଦେଇଛନ୍ତି ବଟଲ, ଜରି ହେରିକା ସବୁ ପକେଇକି। ଜାଗାଟା ସୁନ୍ଦର, କିନ୍ତୁ ଲୋକମାନେ ସବୁ ଯେଉଁ ଆସୁଛନ୍ତି ବୁଲିବାକୁ, ସବୁ କୁରକୁରି, ଜରି, ବଟଲ ହେରିକା ଏମିତି ସବୁ ପଡ଼ିକି, ଦେଖନ୍ତୁ ତଳେ ପୁରା ଆଉ ଅବସ୍ଥା ନାହିଁ। ଏତେ ସୁନ୍ଦର ଜାଗାଟା, ତାକୁ କ'ଣ କରି ପକେଇଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଆମର ବୁଲାବୁଲି ସରିଲା। ଏବେ ଆମେ ଯାଉଛୁ ଘରକୁ, ବହୁତ ଲେଟ୍ ବି ହେଇଗଲାଣି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବାକି ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା, ସମସ୍ତେ କମେଣ୍ଟ କରିକି କହିବେ, ଠିକ୍ ଅଛି? ସାଙ୍ଗମାନେ, ଏବେ ଆମେ ସବୁ ବୁଲାବୁଲି ସାରି ଘରକୁ ଫେରୁଛୁ, ବାବା ଆଉ ମୁଁ। ଆଉ ଏଇଟା ଗୋଟେ ନା ଦେଖନ୍ତୁ, ନୂଆ ଷ୍ଟାଡ଼ିୟମଟା ହେଇଛି ରଣପୁରରେ, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ, ଖେଳ ଭବନ। ଏଇଟା ଏବେ ନୂଆ ହେଇଛି। ଆଉ ସେଠି ଯେଉଁ ରେଡ଼୍ କଲର୍ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ମୋ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଇଠି ମୁଁ ଛୁଆବେଳେ ପଢ଼ୁଥିଲି। ପୁରା ବୋଧ ପ୍ରାରମ୍ଭରୁ କ୍ଲାସ୍ ସିକ୍ସଥ ଯାଏ ପଢ଼ିଛି ଏଇଠି। ଆଉ ଏଠି ମୋର ବହୁତ ମେମୋରି ଅଛି। ଏସବୁ ବାଟ ଆଉ ରାସ୍ତାଘାଟ ଦେଖିଲେ ମୋ ପିଲାବେଳ କଥା ମନେ ପଡ଼ୁଛି। ଏଇ ବାଟେ ମୁଁ ସବୁ ଚାଲି ଚାଲି ଆସେ ଯାଏ। କୁଆଡ଼େ ଗଲା ସେଦିନ? ମୁଁ କେଉଁଠି ଆଉ ଏ ଗାଁ କେଉଁଠି ଆଉ ସ୍କୁଲ କେଉଁଠି? ଏଇଟା ତ ସାଙ୍ଗମାନେ ମଣିନାଗକୁ ରାସ୍ତା। ଆଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।